ଖାଲି ଛିଡ଼ା ହଉଛ ଯେ ଆଉ କ'ଣ କରିବି କହୁନୁ ଡାକୁନ ଡାକିବି ଆଉ ଏଇ ଏଠିକି ଆସ ରେ କ'ଣ କ'ଣ ଡାକୁଛ ଭୋଗ ଖାଇବାକୁ ଡାକୁଛ ଆସୁନ ଆସ ଇଏ କ'ଣ ହିରୋ ହେଇ ଇଏ କ'ଣ ଖଟା ଖାଇବ ଏଇ ଲୋକଟା ପାଇଁ କ'ଣ ଜିନିଷ ଗୋଟେ ସପୋର୍ଟ ତୁ ମୋତେ ଦହଗଞ୍ଜ କରିବୁ ସପୋର୍ଟ କରୁଛୁ ମୁଁ ଯେମିତି କରୁଛି ସେମିତି କର ହଁ କହ ତାଳି ମାର ଏଟା କ'ଣ ଖଇନି ଖାଇବ ନା କୀର୍ତ୍ତନ କରୁଛ ତାଳିରେ ବଜେଇବ କେମିତି ତାଳି ଦେଖ 1 2 କଷ୍ଟମର ଆସିଲେ ଏ ହିରୋ ହିରୋ ଏପଟେ କ'ଣ ହେଲା ପୁଣି ବାପ ପୁଅ ଗୋଟିଏ ଜାଗାରେ ଓ ନାହିଁ ହିରୋ ହିରୋ ଏପଟେ ହଁ ଏଇପଟେ ଆରେ ଭାଇଆ তোর তো ছাড়িবি নাই তুই তু মত শ্বশুর এই কামড় লাগাও ঠিক আছে ভাই বাবা দিয়ে কাটে দাও এই তো কোট ধরে গোটা সপোর্ট নাই